ଦେଖନ୍ତୁ, କାର୍ଗିଲ ବିଜୟ ଦିବସ ଭାରତବର୍ଷର ବିଜୟ ଗାଥାକୁ ବଖାଣିବା ଏବଂ ସଚେତନ କରାଇବା, ଇଏ ପରମ୍ପରାକୁ ଆଗେଇ ନେବା ପାଇଁକି ସାରା ଭାରତବର୍ଷରେ ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହାକୁ ଆମେ ପାଳନ କରୁଛୁ। କାହିଁକିନା ଆମେ ଜାଣିଛେ, କାର୍ଗିଲ ବିଜୟ ଦିବସ ଏକ ସହଜ ବିଜୟ ନଥିଲା। କାହିଁକିନା ଲଦାଖରେ 1969 ମସିହା ମେ 3 ତାରିଖରୁ ଆରମ୍ଭ ହେଇକି ଏ ଯୁଦ୍ଧ ଜୁଲାଇ 26 ପର୍ଯ୍ୟନ୍ତ ଚାଲିଥିଲା। ଲଗାତାର ଭାବରେ 84 ଦିନ ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିଥିଲା ଏବଂ ଏ ଯୁଦ୍ଧ ଲଦାଖର ଯେଉଁ ପାହାଡ଼ ଅଞ୍ଚଳରେ ପାକିସ୍ତାନୀ ପ୍ରେରିତ ଆତଙ୍କବାଦୀ ଏବଂ ପାକିସ୍ତାନ ସୈନ୍ୟ ମାନେ ମିଳିତ ଭାବରେ ସେଠି ଦଖଲ କରିନେଇଥିଲେ ଲଦାଖ ଅଞ୍ଚଳର କିଛି ଅଞ୍ଚଳକୁ, ଯେଉଁଟାକି ତା'ର 130ରୁ 200 ସ୍କୋୟାର କିଲୋମିଟର ଏରିଆକୁ ସେମାନେ ଦଖଲ କରିନେଇଥିଲେ। ସେଠିକାର ଅଞ୍ଚଳର ଅଧିବାସୀମାନେ ଏ ଖବର ଦେଇଥିଲେ ଭାରତର ସୈନିକ ମାନେ, ଯେଉଁମାନେ ବୀର ଯବାନ ମାନେ ସେଠି ଅଛନ୍ତି, ତାଙ୍କ ପାଖରେ ଖବର ଦେଇଥିଲେ। ପର ମୁହୂର୍ତ୍ତରେ ଏ ଯୁଦ୍ଧ ଆରମ୍ଭ ହୋଇଥିଲା। ଏଇ ଯୁଦ୍ଧକୁ ଯେଉଁଭଳି ଭାବରେ ସାମରିକ କଳା କୌଶଳ ସହିତ ଏବଂ ପାରମ୍ପରିକ କଳା କୌଶଳ ସହିତ ଭାରତବର୍ଷର ବିଭିନ୍ନ ସେ ସମୟରେ ବୋଫର୍ସର କମାଣ୍ଡ କଥା ହେଉ, ଏମିତି କୌଶଳ ମାଧ୍ୟମରେ ଆମେ ତାଙ୍କୁ ପ୍ରତିହତ କରିଥିଲୁ ଏବଂ ତାଙ୍କର ଯେଉଁଗୁଡ଼ା ବଙ୍କର ଥିଲା, ତାକୁ ମଧ୍ୟ ବଙ୍କରକୁ ମଧ୍ୟ ଆମେ ଭାଙ୍ଗିକି ତାଙ୍କୁ ସୈନିକମାନଙ୍କୁ ନିହତ କରାଯାଇଥିଲା। କାହିଁକିନା ସେମାନେ ପାହାଡ଼ର ହଜାର ହଜାର ମିଟର ଉପରେ ଥିଲେ, ଆମେ ତଳେ ଥିଲୁ ଏବଂ ସେ ଯୁଦ୍ଧକୁ ବିଜୟ କରିବା ଭାରି କଷ୍ଟ ଥିଲା। ସେଥିପାଇଁ ତ 84 ଦିନରୁ ଉର୍ଦ୍ଧ୍ୱ ସମୟ ଲାଗିଗଲା। ଏବଂ ତା ସହିତ ସେ ସମୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଯେଉଁଭଳି ଭାବରେ ଶାନ୍ତି ବାର୍ତ୍ତା ନେଇକି ଲାହୋରକୁ ବସ୍ ଯୋଗେ ଯାଇଥିଲେ, ଆପଣମାନେ ଜାଣିଛନ୍ତି, ସେ ସମୟରେ ଶାନ୍ତି ପ୍ରତିଷ୍ଠା ଆଣିବା ପାଇଁ, ଜାମ୍ମୁ କାଶ୍ମୀରର ସମସ୍ୟାକୁ ସମାଧାନ କରିବା ପାଇଁ ଦୁଇ ଦେଶ ଯେତେବେଳେ ଅଗ୍ରଗସର ଥିଲେ, ସେ ସମୟର ପ୍ରଧାନମନ୍ତ୍ରୀ ପାକିସ୍ତାନର ଏବଂ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ସେ ସମୟର ଅଟଳ ବିହାରୀ ବାଜପେୟୀ ଉଭୟ ମିଳିତ ଭାବେ ପ୍ରୟାସ କରୁଥିବା ବେଳେ ଆମେମାନେ ସମସ୍ତେ ଜାଣିଛେ, ପାକିସ୍ତାନରେ ଯେଉଁଭଳି ଭାବରେ ଆର୍ମି ଶକ୍ତି ଦେଶକୁ ପରିଚାଳନା କରୁଛି, ସେମାନେ କେବେ ଏଇଟାକୁ ଚାହୁଁନଥିଲେ। ସେମାନେ ଚାହୁଁଥିଲେ ଭାରତର ବିଶୃଙ୍ଖଳା। ସେ ଦୃଷ୍ଟିରୁ ଏଭଳିଆ ରଚେଇଥିଲେ ଏବଂ ପର ମୁହୂର୍ତ୍ତରେ ଏ ବିଜୟକୁ ଯେଉଁଭଳି ଭାବରେ ବିଜୟ କରାଗଲା, ସେ ବିଜୟକୁ ହତଚକିତ ହେଇଥିଲା ସାରା ବିଶ୍ୱ। କାହିଁକିନା ଇଏ ସହଜ ବିଜୟ ନଥିଲା। ତେଣୁ ପାହାଡ଼ ଅଞ୍ଚଳରେ ଉପରେ ରହିକି ଆତଙ୍କବାଦୀକୁ, ପାକିସ୍ତାନୀକୁ ନିହତ କରିବା ଏ କଷ୍ଟସାଧ୍ୟ ଥିଲା। ତେଣୁ ଆମର 2 ଲକ୍ଷରୁ ଉର୍ଦ୍ଧ୍ୱ ସୈନ୍ୟ ଏଥିରେ ନିୟୋଜିତ ହୋଇଥିଲେ ଏବଂ ସେଥିରେ ପ୍ରାଣବଳି ଦେଇଥିଲେ 527 ଜଣ ଏବଂ ତତ୍ସହିତ ତା ଭିତରୁ 8 ଜଣ ଓଡ଼ିଶାରୁ ଥିଲେ। ତେଣୁ ଏଭଳିଆ ପରିସ୍ଥିତି ଯେଉଁଭଳି ଭାବରେ ଆମେ ବିଜୟ କଲେ, ନିଶ୍ଚିତ ରୂପେ ଆମର ଗୌରବର କଥା। ଆମର ଗୌରବ ଗାଥାକୁ ମନେ ପକାଇବା, ସଚେତନ କରିବା, ଯୁବମାନସକୁ ଆହୁରି ପ୍ରେରିତ କରିବା, ଭାରତର ଭୂଖଣ୍ଡକୁ ମଜବୁତ କରି ରଖିବା ଏବଂ ସୈନିକମାନଙ୍କୁ ସମ୍ମାନ ଦେବା, ଆଜି କାର୍ଗିଲ ବିଜୟ ଦିବସର ବିଜୟ ଦିବସକୁ ଆମେ ପାଳନ କରୁଛୁ। ସେଇଥିପାଇଁ ଯେଉଁମାନେ ନିହତ ହେଇଛନ୍ତି ବା ବଳିଦାନ ଦେଇଛନ୍ତି, ତାଙ୍କର ଶ୍ରଦ୍ଧାଞ୍ଜଳି ତାଙ୍କ ପ୍ରତି ଜଣାଇବା, ତାଙ୍କର ପରିବାରକୁ ଶ୍ରଦ୍ଧାର ସହିତ ସମ୍ମାନ ଦେବା ଏବଂ ଭାରତର ବର୍ତ୍ତମାନରେ ଯେଉଁମାନେ ବର୍ଡ଼ରରେ ଅଛନ୍ତି, 50 ଡିଗ୍ରୀ ମାଇନସରେ ଅଛନ୍ତି ଏବଂ 50 ଡିଗ୍ରୀ ପ୍ଲସ୍ରେ ରହିକି ଆମକୁ ସୁରକ୍ଷା ଯୋଗାଉଥିବା, ତାଙ୍କ ମନୋବଳକୁ ଦୃଢ଼ କରିବା, ତାଙ୍କ ପ୍ରତି ସମ୍ମାନ ଜଣାଇବା, ଏ କାର୍ଗିଲ ବିଜୟ ଦିବସର ଉଦ୍ଦେଶ୍ୟ। ତେଣୁ ଇଏ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ, ଦଳ ମତ ନିର୍ବିଶେଷରେ ଆମେ ଏହାକୁ ବହୁ ଉତ୍ସାହର ସହିତ ପାଳନ କରୁଛୁ ଏବଂ ଏହାକୁ ସଚେତନତା ମଧ୍ୟ ଜାଗ୍ରତ କରୁଛୁ।